ଅସ୍ଥି ମେରୁଦଣ୍ଡ ମାଂସପେଶୀ ଫୁସଫୁସ୍ ପଞ୍ଜରା ସ୍ନାୟୁ ଯକୃତ ଜଙ୍ଘ ଛାତି ଆଣ୍ଠୁ ମୂତ୍ରଗ୍ରନ୍ଥି ମୁଣ୍ଡ ଖପୁରି ନାକଫୁଡ଼ା ମଣିବନ୍ଧ ଗୋଇଠି ଅନ୍ତ ବୃଦ୍ଧାଙ୍ଗୁଳି ଆଙ୍ଗୁଳି ଶରୀର ଆଙ୍ଗୁଳି ହୃଦୟ ଜିଭା ଆଖିପତା ମସ୍ତିଷ୍କ ନଳିଗଣ୍ଠି ଗାଲ କାଖ ନାଭି କହୁଣୀ ଆଖିପତା ରକ୍ତ ଓଠ ମୁଠା ଚର୍ମ ଦାଢ଼ି ମୁଖମଣ୍ଡଳ ବାଳ କାନ ନାକ ହାତ ଗୋଡ଼ ଗଳା ପାକନଳୀ କାନ୍ଧ ପିଠି ଦାନ୍ତ ପାଟି ଆଖି ବାଳ ବାହୁ